ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ କେବେଠୁ ଚର୍ଚ୍ଚା ହେଉଛି। ରାଜ୍ୟର ଶାସକ ଦଳ ବିଜେଡି ରାଜ୍ୟରେ ଆଗୁଆ ନିର୍ବାଚନ ଚାହୁଁଥିବା ବେଳେ ସେଥିପାଇଁ ରାଜ୍ୟବ୍ୟାପୀ ନିର୍ବାଚନ ବାତାବରଣ ମଧ୍ୟ ତିଆରି କରିସାରିଥିବା ଆଲୋଚନା ହେଉଛି। ଏପରିକି ସେଥିପାଇଁ ବିଜେଡି କେନ୍ଦ୍ରର ସମ୍ମତି ଲୋଡ଼ିଥିବା ମଧ୍ୟ କୁହାଯାଉଛି। ଏଭଳି ସ୍ଥିତିରେ ଆଉ ଏକ ପ୍ରସଙ୍ଗ ଓଡ଼ିଶାରେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଆସନ୍ତା ମାସ ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀ ଓଡ଼ିଶା ଆସିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି, ଯାହାକି ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଏକ ବଡ଼ ରୂପ ଦେଇଛି। ଆସନ୍ତା ମାସ 13 ତାରିଖରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗର ଅଧିକାରୀ ଓଡ଼ିଶା ଆସି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ। ଏପରିକି ଅକ୍ଟୋବର ମାସରେ ଇଭିଏମ୍ର ଯାଞ୍ଚ ପ୍ରକ୍ରିୟା କରାଯିବ। ନିର୍ବାଚନ ପାଇଁ ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ କରାଯାଉଥିବା ଆଲୋଚନା ହେଉଛି। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ 9 ଜିଲ୍ଲା ପାଇଁ ଆବଶ୍ୟକ ଇଭିଏମ୍ ଓ ଭିଭିପାଟ୍ ଆସିସାରିଛି। ଅକ୍ଟୋବର ମାସରେ ସେସବୁର ପରୀକ୍ଷା କରାଯିବ, କିନ୍ତୁ ଏସବୁ ପ୍ରକ୍ରିୟାର ଆଗୁଆ ନିର୍ବାଚନ ସହ କିଛି ସମ୍ପର୍କ ନାହିଁ ବୋଲି ନିର୍ବାଚନ ଅଧିକାରୀ ମତ ରଖିଛନ୍ତି। କିନ୍ତୁ ଏତେ ଆଗରୁ ଏସବୁ ପ୍ରସ୍ତୁତି ଓ ସେପଟେ ରାଜନୈତିକ ଦଳଗୁଡ଼ିକର ତତ୍ପରତା ଆଗୁଆ ନିର୍ବାଚନର ସଙ୍କେତ ବୋଲି ଆଲୋଚନା ହେଲାଣି। ପୂର୍ବରୁ ହେଉଥିବା ଚର୍ଚ୍ଚା ଅନୁଯାୟୀ ଡିସେମ୍ବର ହେବାକୁ ଥିବା ଦେଶର ଅନ୍ୟ 4 ପ୍ରମୁଖ ରାଜ୍ୟର ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ହେବ। ସେଥିପାଇଁ ଓଡ଼ିଶା ବିଧାନସଭାର ଆସନ୍ତା ଅଧିବେଶନରେ ବିଧାନସଭା ଭଙ୍ଗ ନେଇ ପ୍ରସ୍ତାବ ପାରିତ ହେବ ବୋଲି କୁହାଯାଉଛି। ସେପଟେ କିନ୍ତୁ ଏସବୁ ପାଇଁ କେନ୍ଦ୍ରର ସହମତିର ଆବଶ୍ୟକତା ଥିବାବେଳେ ରାଜ୍ୟର ଶାସକ ଦଳ ସେଥିପାଇଁ ଉଦ୍ୟମ କରୁଥିବା ଆଲୋଚନା ହେଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିପାରନ୍ତି। ତେଣୁ ଶାସକ ଦଳର ବ୍ୟାପକ କାର୍ଯ୍ୟକ୍ରମ ସହ ନିର୍ବାଚନ ଅଧିକାରୀ ଓଡ଼ିଶା ଆସିବା ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ଶାସକ ବିଜେଡିକୁ ଛାଡ଼ିଲେ ଅନ୍ୟ ବିରୋଧୀମାନେ କିନ୍ତୁ ସେତେଟା ବ୍ୟାପକ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଇଥିବା ଦେଖିବାକୁ ମିଳୁନାହିଁ। କେବଳ ଅଳ୍ପ କେତୋଟି ସାଧାରଣ ଆକ୍ଟିଭିଟିକୁ ଛାଡ଼ିଲେ ଦଳ ସପକ୍ଷରେ ମାହୋଲ ତିଆରି କଲା ଭଳି ବିରୋଧୀ କିଛି କାର୍ଯ୍ୟକ୍ରମ ହାତକୁ ନେଉଥିବା ଦେଖିବାକୁ ମିଳୁନି। ତେଣୁ ଯଦି ଡିସେମ୍ବରରେ ନିର୍ବାଚନ ହୁଏ, ତେବେ ହାତରେ ଆଉ ମାତ୍ର 3 ସମୟ ରହିବ। ଏ ଭିତରେ ଶାସକ ବିଜେଡି ନିଜକୁ ଆହୁରି ଦମ୍ଭ କରିସାରିଥିବା ବେଳେ ଅନ୍ୟ ଦଳ କିଭଳି ବିଜେଡିକୁ ସମ୍ମୁଖୀନ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।